ଗିହା କେହି ବେଳେ ବାଣ୍ଡ ନଉଥୁଥିଲେ ପୁରୁଷକୁ କଣ କରିବା ଉଚିତ? ଗିହା କେହି ବେଳେ ବାଣ୍ଡ ନଉଥୁଥିଲେ ପୁରୁଷକୁ କଣ କରିବା ଉଚିତ? ଉତ୍ତର ମହିଳାକୁ ବାଣ୍ଡ ଚୁଷିବା ପାଇଁ କହିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କଣ କଲେ ମହିଳା ବାଣ୍ଡ ଚୁଷିବା ପାଇଁ ଆଗ୍ରହ କରିଥାଏ? ପୁଣି ଥରେ, କଣ କଲେ ମହିଳା ବାଣ୍ଡ ଚୁଷିବା ପାଇଁ ଆଗ୍ରହ କରିଥାଏ? ଉତ୍ତର ଗିହା କେହି କଥା କହି ମହିଳାକୁ ହିଟ୍ କରିଦେଲେ ଆଗ୍ରହ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାମ କଲେ ଝିଅଟି ତାର ଚଡି ଖୋଲି ବିଆ ଦେଖେଇଦେବ? ପୁଣି ଥରେ, କେଉଁ କାମ କଲେ ଝିଅଟି ତାର ଚଡି ଖୋଲି ବିଆ ଦେଖେଇଦେବ? ଉତ୍ତର ଗିହା କେହି ଭିଡିଓ ଦେଖାଇଲେ ଝିଅ ତାର ଦେଖେଇଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳାମାନେ ବାଣ୍ଡ ସହିତ ଖେଳିବା ପାଇଁ ଭଲ ପାଆନ୍ତି? କେଉଁ ମହିଳାମାନେ ବାଣ୍ଡ ସହିତ ଖେଳିବା ପାଇଁ ଭଲ ପାଆନ୍ତି? ଉତ୍ତର ବଡ଼ ବିଆ ଥିବା ମହିଳାମାନେ ଖେଳିବା ପାଇଁ ଭଲ ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କୁଆରୀ ଝିଅକୁ ଦିନକୁ କେତେଥର କରିବା ଉଚିତ? ପୁଣି ଥରେ, କୁଆରୀ ଝିଅକୁ ଦିନକୁ କେତେଥର କରିବା ଉଚିତ? ଉତ୍ତର ଦିନକୁ 2 ଥର କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ମହିଳା କେଉଁ ସମୟରେ ବାଣ୍ଡରୁ ବାହାରୁଥିବା ଲାଳକୁ ଖାଇ ଦେଇଥାଏ? ମହିଳା କେଉଁ ସମୟରେ ବାଣ୍ଡରୁ ବାହାରୁଥିବା ଲାଳକୁ ଖାଇ ଦେଇଥାଏ? ଉତ୍ତର ମହିଳାର ଆହୁରି ଅଧିକ କରିବା ପାଇଁ ଇଚ୍ଛା ଥିଲେ ଖାଇ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗିହା କେହି କରିବା ସମୟରେ ପଚପଚ ଆୱାଜ କାହିଁକି ଆସିଥାଏ? ଗିହା କେହି କରିବା ସମୟରେ ପଚପଚ ଆୱାଜ କାହିଁକି ଆସିଥାଏ? ଉତ୍ତର ପାଣି ବାହାରୁଥିବା ସମୟରେ ଜୋରରେ ଝଟକା ଦେଇ କଲେ ପଚପଚ ଆୱାଜ ଆସିଥାଏ।